ଆପଣଙ୍କୁ ଆଜି 9 ଗ୍ରାମରୁ ଆରମ୍ଭ କରିକିରି ଚୁଡ଼ି ଆଉ ବଳା ଦେଖେଇବି। 9 ଗ୍ରାମ ଏଇସବୁ ଡିଜାଇନ୍ ଗୁଡ଼ାକ ଆପଣ ଦେଖିବେ କି ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି, ଖାଲି ଆପଣ କଳ୍ପନା କରନ୍ତୁ। 9 ଗ୍ରାମରେ ଏଇଟା ସବୁ ଚୁଡ଼ି ଆଉ ବଳା ପାଇଯିବେ, ବଡ଼ ବଡ଼ ପାଇଯିବେ। ଏ ସବୁ ଜିନିଷ ଏଇଠି ଦେଖାହେଇଛି, 9 ଗ୍ରାମରୁ ଆରମ୍ଭ କରିକିରି 50-60 ଗ୍ରାମ ଭିତରେ ଆପଣ ପାଇବେ। ପୁରା ଟ୍ରାଡ଼ିସନାଲରେ ପାଇଯିବେ। ଆଉ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି ସମ୍ବଲପୁରର BSS ମାର୍ଗରୁ, ଜୁଏଲେରୀ ୱାର୍ଲ୍ଡରୁ। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଆପଣଙ୍କ ପସନ୍ଦ ଆପଣ କହିବା ଅନୁସାରେ ମୁଁ ପୁଣି ଚୁଡ଼ି ବଳା ଆଉ ଥରେ ଦେଖାଇଲି। ଆଉ ଜୁଏଲେରୀ ୱାର୍ଲ୍ଡ ଆରମ୍ଭ କରିଦେବା ମ୍ୟାଡ଼ାମ, ସମସ୍ତଙ୍କୁ ଜଣାଇଦେବା। ନମସ୍କାର। ଦେଖନ୍ତୁ ଏଇଟା କୋଉ ଡିଜାଇନ ଆସିବ ମ୍ୟାଡ଼ାମ? ଏଇଟା ଆଚ୍ଛା, ଆ ଭିତରେ କ'ଣ ଲାଖ ଦିଆ ହବ? ବହୁତ ସୁନ୍ଦର ହେଇଛି। ଓଜନ କେତେ ଅଛି ଏଇଟା? 14 ଗ୍ରାମ 260। ଆଜି ଆପଣଙ୍କୁ ଆମେ କହିଲା ଭଳିଆ ଆମେ 9 ଗ୍ରାମରୁ ଦେଖେଇବା, 9 ଗ୍ରାମରୁ ଦେଖେଇବୁ। ଏଇଟା ହେଉଛି 14 ଗ୍ରାମ, କେତେବେଳେ କେଉଁ ଗ୍ରାମ ଆସିବ ତା'ର ଠିକଣା ନାହିଁ। 14 ଗ୍ରାମ 260, ସୁନା ରେଟ୍ ଅଛି 55,990, 22 କ୍ୟାରେଟ୍ ହଲମାର୍କ କହିଲି ନା, ହଁ 590 ଅଛି, ମୁଁ 990 ଭାବୁଥିଲି। 55,590, 22 କ୍ୟାରେଟ୍ ହଲମାର୍କ, HUID ନମ୍ବର ସହିତ 100% ଏକ୍ସଚେଞ୍ଜ ଭ୍ୟାଲ୍ୟୁ। ଆପଣଙ୍କ କହିବା ପାଇଁ ଆପଣଙ୍କର ଅନୁସାରେ ଆମେ 9 ଗ୍ରାମରୁ ଆଜି ଦେଖେଇବୁ। ଆଚ୍ଛା, ଏଗୁଡ଼ାକୁ ସବୁ ଆମେ କ'ଣ କହିବା, ଚୁଡ଼ ନା ଚୁଡ଼ି? ଚୁଡ଼ି ଡିଜାଇନ ଦେଖନ୍ତୁ, ଏଇଟା ହେଉଛି 14 ଗ୍ରାମ, ଦାମ୍ କେତେ ପଡ଼ିବ? 92,570। ତାପରେ ଆପଣ 5% ଡିସକାଉଣ୍ଟ ପାଇବେ ମେକିଂ ଚାର୍ଜରେ, ଏହା ତ ହଁ ଠିକ୍ ଅଛି। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ, ଦିଅନ୍ତୁ। ଏଇଟା କେତେ ଗ୍ରାମ ଆସିଛି? 18 ଗ୍ରାମ 500। ପକ୍କା ମିନାରେ କାମ ହେଇଛି, ମିନା ଆମର ସେପଟେ ବସିଛନ୍ତି, ଓରିଜିନାଲ ମିନା। ଆଉ ମୁଁ ଭିଡ଼ିଓ ଦେଖାଉଛି ଆପଣଙ୍କୁ, କୋଉଠି ଦେଖାଉଛି ମ୍ୟାଡ଼ାମ? ଜୁଏଲେରୀ ୱାର୍ଲ୍ଡ BSS ମାର୍କ ସମ୍ବଲପୁର, 2006ରୁ ଦୋକାନ ଓପନ୍ ହେଇଛି। ମୁଁ ଥରେ କେଉଁ କେଉଁ କହିଥିଲି ଯେ 20 ବର୍ଷର ଦୋକାନ, ଜଣେ କମେଣ୍ଟ ଦେଲେ ନାହିଁ ସାର୍ 2006ରୁ ଦୋକାନ ଓପନ୍ ହେଇଛି ବୁଝିବା, ମୋର ଏତେ ମନେ ନାହିଁ, କିନ୍ତୁ 2006ରୁ ହେଲେ ବି 16-17 ବର୍ଷ ହେଇଗଲାଣି। ଏଇଟା କେତେ ଟଙ୍କା ପଡ଼ିବ? 120,100। ଡିଜାଇନ୍ ଦେଖନ୍ତୁ, ଆପଣ ଡିଜାଇନ୍ ଦେଖନ୍ତୁ, ଚାହା ପିଅନ୍ତୁ, କଫି ପିଅନ୍ତୁ, AC ଯଦି ଖରାପ ଅଛି ତାକୁ ସଜାଡ଼ି ଦିଅନ୍ତୁ, ନହେଲେ ଗରମରେ ଭଲ ଲାଗିବନି। କେତେ କହିଲେ ରେଟ୍? 120,600। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଆସିଗଲା ହାତ। କେତେ ଗ୍ରାମ? 16 ଗ୍ରାମ 37। ଏଇଟା ମ୍ୟାଟ୍ ଫିନିଶ ଅଛି, 16 ଗ୍ରାମ 137। 16 ଗ୍ରାମ 130ର ହେଉଛି ଇଏ ଚୁଡ଼ି, 16 ଗ୍ରାମ 130। ଏଠି ପୁରା ସୂର୍ଯ୍ୟ ଚନ୍ଦ୍ର ତାରା ଲାଗିଲାଣି। ଦାମ୍ ପଡ଼ିବ ଏଇଟା? 104,700 ପଡ଼ିବ। ଡିଜାଇନ୍ ଦେଖନ୍ତୁ, ଆପଣଙ୍କୁ ଆଜି ମୁଁ ବହୁତ ଗୁଡ଼ାଏ ଡିଜାଇନ୍ ଦେଖେଇବି, ଆଉ କମ୍ ଓଜନର ଦେଖେଇବି, ଆ ଭିତରେ ଲାଖ ପଶିବ, ପଶିବ ତ? ଆଉ ଗୋଟେ ଦିଅନ୍ତୁ, 9 ଗ୍ରାମ 410। 9 ଗ୍ରାମରେ ଆସିଗଲା, ଦେଖିଲେ 9 ଗ୍ରାମରେ ଚୁଡ଼ି।
ଆପଣ ବୁଲନ୍ତୁ ଦୋକାନ ପରେ ଦୋକାନ ବୁଲନ୍ତୁ, ଏମିତି 9 ଗ୍ରାମ 8 ଗ୍ରାମରେ ଯେଉଁ ଯେଉଁ ଦୋକାନରେ ଥିବ ଦେଖିବେ, କିନ୍ତୁ ଏଠିକି ଯଦି ଆସିବେ ଆପଣ ଏକା ସାଙ୍ଗରେ ଗୁଡ଼ାଏ ଡିଜାଇନ୍ ଦେଖିବେ। ଦାମ୍ କେତେ ପଡ଼ିବ? 61,000 ରୁପିଜ୍। ତାପରେ ବି ଡିସକାଉଣ୍ଟ ହେବ, ଅଲବତ୍ ହେବ। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ। କେତେ? 21 ଗ୍ରାମ 560। 21 ଗ୍ରାମ 560 ଡିଜାଇନ୍ ତ ହେଇଛି ଆଉ ନାହିଁ, ପୁରା ଏକଦମ ନୂଆ ନୂଆ ଡିଜାଇନ୍ ଦେଖୁଛି। ଆଗରୁ ଏମିତି ଡିଜାଇନ୍ ମୁଁ କେବେ ଦେଖେଇ ନଥିଲି। ଇଏ ଖାଲି ନୂଆ ଷ୍ଟକ୍ ନୁହଁ, ଇଏ ନୂଆ ଡିଜାଇନ୍ ପୁରା। ଦାମ୍ ପଡ଼ିବ? 140,000। ଠିକ୍ ଅଛି, ଆଉ ଗୋଟେ ନେବା। 22 ଗ୍ରାମ 810 ଓଜନ ଅଛି ଆଉ। ଏଇଟା କେତେ ଗ୍ରାମ ଥିଲା କି? ଏଇଟା 22 ଗ୍ରାମ 810। 22 ଗ୍ରାମ 810। ସୁନା ରେଟ୍ ଅଛି 55,590 22 କ୍ୟାରେଟ୍ ସୁନା, 10 ଗ୍ରାମକୁ ପଡ଼ିବ 55,590। ତାପରେ ମେକିଂ ଚାର୍ଜ GST ଏଗୁଡ଼ା ସବୁ ମିଶିକିରି କେତେ ହେଲା ରେଟ୍ ଆମର? 51,500। କି ସୁନ୍ଦର ହେଇଛି। ଆଚ୍ଛା, ଆ ଭିତରେ ବି ଦିଆହେବ ଲାଖ? ସବୁଥିରେ ଲାଖ ଲାଗିବ, ପୁରା ଏକଦମ ପାଲିସ୍ ଲାଗିବ। ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ। 24 ଗ୍ରାମ 700। ମିନା କାମ ହେଇଛି ଆଉ। ପୁରା ଚକ୍ ଚକ୍ କରୁଛି। 24 ଗ୍ରାମ କେତେ ଟଙ୍କା ପଡ଼ିବ? 60,000। ଦେଖିଲେ ତ, 60,000। ଆଉ ଗୋଟେ ଦିଅନ୍ତୁ, ବହୁତ ଗୁଡ଼ାଏ ଦେଖେଇବାର ଅଛି, ଆମେ ଜଲ୍ଦି ଜଲ୍ଦି ଦେଖେଇ ଦେବା। ଏଇଟା କେତେ ଗ୍ରାମ? ଏଇଟା ବହୁତ ଓଜନ ଥିବ। 37 ଗ୍ରାମ 130ର ଡିଜାଇନ୍ ଦେଖନ୍ତୁ, ପୁରା ଡାଇମଣ୍ଡ କଟ୍ ଅଛି, ଗ୍ଲସ୍ ଅଛି ଏଠି, ଏଠି ସବୁ ମ୍ୟାଟ୍ ଫିନିଶ ଅଛି, କି ଡିଜାଇନ୍ ହେଇଛି। ଏଠି ଗୋଟେ ଡିଜାଇନ୍ ଅଛି ଦେଖନ୍ତୁ, ଏଠି ଗୋଟେ ଡିଜାଇନ୍, ଏଇ ଭିତରେ ବି ଗୋଟେ ଡିଜାଇନ୍, ତାପରେ ଏଇଠି ଗୋଟେ ଡିଜାଇନ୍। ତ ଡିଜାଇନ୍ର ଗନ୍ତାଘର ନା କ'ଣ? ଏ ଭିତରେ ବି ଲାଖ ଲାଗିବ। ଦାମ୍ କେତେ ପଡ଼ିବ ଏଇଟା? 56,600। 56,600ରେ ପୁରା ଏକଦମ ସଲିଡ୍ ଲାଗିବ, ଏମିତି ଲାଖ ନ ଲଗେଇକିରି ବି ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଆଉ ଗୋଟେ ଦେଖିବା, ନୂଆ ଡିଜାଇନ୍, ଏକଦମ ନୂଆ ଡିଜାଇନ୍ ଦିଅନ୍ତୁ ମ୍ୟାଡ଼ାମ। ଏଇଠି ଆସିଗଲା ହାତକୁ, କ'ଣ ହେଇଛି ଦେଖନ୍ତୁ। ଏଇଟା ସବୁ କ'ଣ ଡାଇମଣ୍ଡ କଟ୍? ଦୁବାଇ ପ୍ୟାଟର୍ନର ଅଛି, ପୁରା କାଚ ଭଳିଆ ଲାଗୁଛି। କେତେ ଗ୍ରାମ ଅଛି ଏଇଟା? 37 ଗ୍ରାମ 240। ପୁରା ଏକଦମ ମାନେ ବ୍ୟୁଟିଫୁଲ ଡିଜାଇନ୍ ହେଇଛି। କେତେ ଟଙ୍କା ପଡ଼ିବ ଏଇଟା? 176,000 ଟଙ୍କା ପଡ଼ିବ। ଡିଜାଇନ୍ ପାଇଁ ଟିକେ କଷ୍ଟ ଥିବ, ଦୁବାଇ ପ୍ୟାଟର୍ନର ଡିଜାଇନ୍। ତାପରେ ଡିସକାଉଣ୍ଟ ଫିସକାଉଣ୍ଟ ପାଇବେ ଆପଣ। ଆଉ ଗୋଟେ ଦିଅନ୍ତୁ ଦେଖିବା,
କେତେ ଗ୍ରାମ ତିରିଶ ଗ୍ରାମ ଦୁଇଶହ ଚାଳିଶରେ ଆପଣ ଏଇଟା ପାଇବେ ତିରିଶ ଗ୍ରାମ ଦୁଇଶହ ଚାଳିଶ ଶବ୍ଦ ବି ହେଉଛି ଲାଖ ପଶିବ ଏଥିରେ ଦାମ କେତେ ଲକ୍ଷେ ଛୟାନବେ ପଡ଼ିବ ଦିଅନ୍ତୁ ଆଉ ଗୋଟେ ଦିଅନ୍ତୁ ଲକ୍ଷେ ଛୟାନବେ ଆଉ ଗୋଟେ ଆସିଗଲା ଏଇଟା କେତେ ଓଜନ ଅଛି ସତେଇଶ ଗ୍ରାମ ନଅଶହ ସତୁରୀ ଅଛି ସତେଇଶ ଗ୍ରାମ ନଅଶହ ସତୁରୀ ଦାମ କେତେ ପଡ଼ିବ ଲକ୍ଷେ ଏକାଅଶୀ ହଜାର ଛଅଶହ ଲକ୍ଷେ ଏକାଅଶୀ ହଜାର ଛଅଶହ ଲକ୍ଷେ ଏକାଅଶୀ ହଜାର ଛଅଶହରେ ଆପଣ ଏଇ ଚୁଡ଼ି ପାଇବେ ଏଥିରେ ବି ଲାଖ ଲାଗିବ ଆଉ ଗୋଟେ ଦିଅନ୍ତୁ ଏକତିରିଶ ଗ୍ରାମ ଶହେ ଦଶ ଏକତିରିଶ ଗ୍ରାମ ଶହେ ଦଶ କେତେ ଟଙ୍କା ପଡ଼ିବ ଏଇଟା ଦୁଇ ଲକ୍ଷ ଦୁଇ ହଜାରରେ ଆପଣ ପାଇଯିବେ ଏଇଟା ଦୁଇ ଲକ୍ଷ ମ୍ୟାଡ଼ାମ ଏଇଟା ଆମେ ଦେଖେଇନେ ତ ବୋଧେ ଏଇଟା ଏଇଟା କିଛି ଦେଖେଇନେ ନା ଯେଉଁଟାକ ଉପରେ ଅଛି ହଁ ଖାଲି ଏତିକି ଦେଖେଇଛେ ଏଇଟା ଜଲ୍ଦି ଜଲ୍ଦି ଦେଖେଇବା ତୋର ସରିବନି ସବୁ ଏଇଟା କେତେ ଟଙ୍କା କହିଲେ ଏଇଟା ଦୁଇ ଲକ୍ଷ ଦୁଇ ହଜାର ଆଉ ଗୋଟେ ଦିଅନ୍ତୁ ଏଇଟା କେତେ ଗ୍ରାମ ତିରିଶ ଗ୍ରାମ ଛଅଶହ ସତୁର ତଳେ ଏଇଟା ପ୍ଲେଟ୍ ଲାଗିଯାଇଛି ଏଇଟା ନା ଲାଖ ଲାଗିଛି ପ୍ଲେଟ୍ ଅଛି ଏଥିରେ ଲାଖ ଲଗେଇବା ଦରକାର ନାହିଁ ଏଇଟା କେତେ ଗ୍ରାମ ଅଛି ତିରିଶ ଗ୍ରାମ ଛଅଶହ ସତୁର ଅଛି ଦାମ ପଡ଼ିବ ଲକ୍ଷେ ଅନେଶ୍ୱତ ଟଙ୍କା ପଡ଼ିବ ଆପଣ ଡିଜାଇନ୍ ଗୁଡ଼ାକ ହଁ ଲକ୍ଷେ ଅନେଶ୍ୱତ ହଜାର ଟଙ୍କା ପଡ଼ିବ ଲକ୍ଷେ ଅନେଶ୍ୱତ ଟଙ୍କା ପଡ଼ିବ ମୁଁ କହୁଥିଲି ହଁ କିନ୍ତୁ କି ସୁନ୍ଦର ହେଇଛି ଦେଖନ୍ତୁ ବଢ଼ିଆ ହେଇଛି ଲକ୍ଷେ ଅନେଶ୍ୱତ ହଜାର ଟଙ୍କା ପଡ଼ିବ ଏଇଟା ଆପଣଙ୍କୁ ଲକ୍ଷେ ଅନେଶ୍ୱତ ହଜାର ଦିଅନ୍ତୁ ଆଉ ଗୋଟେ ଦିଅନ୍ତୁ ତେତିଶ ଗ୍ରାମ ଦୁଇଶହ ନବେ ଏଇଟା ପୁରା ଷ୍ଟ୍ରଙ୍ଗ ଅଛି ବଳା ଅଛି ଏଇଟା ସେଇଟା ଚୁଡ଼ ଏଇଟା ବଳା ଏଇଟାରେ ପେନସିଲ୍ ମିନା ନାହିଁ ଏଇଟା ପୁରା ପକ୍କା ମିନା କାମ ହେଇଛି ଆଉ ଓଜନ ଅଛି କେତେ ଓଜନ ଅଛି ଏଇଟା ତେତିଶ ଗ୍ରାମ ଦୁଇଶହ ନବେ ଦାମ ପଡ଼ିଯିବ ଆପଣଙ୍କୁ ଦୁଇ ଲକ୍ଷ ପାଞ୍ଚ ଦଶ ହଜାର ଷୋହଳ ହଜାର ପଡ଼ୁଛି ଆଉ ଦୁଇ ଲକ୍ଷ ଷୋହଳ ହଜାର ପଡ଼ିଯିବ ତାପରେ ଡିସକାଉଣ୍ଟ ପାଇଯିବେ ଆପଣ ଦିଅନ୍ତୁ ଆଉ ଗୋଟେ ଦିଅନ୍ତୁ ବାଇଶ ଗ୍ରାମ ପାଞ୍ଚଶହ ପଚାଶ ବଳା ଏଇଟା ଚୁଡ଼ି ଆଉ ବଳା ଶୀର୍ଷକରେ ଆମର ଲେଖା ହେବ ନଅ ଗ୍ରାମରୁ କେତେ ଗ୍ରାମ ପର୍ଯ୍ୟନ୍ତ ଦେଖୁଛନ୍ତି ଚୁଡ଼ି ଆଉ ବଳା ନଅ ଗ୍ରାମ ତ ଆମେ ଦେଖେଇଛେ ଏଇଟା କେତେ ଗ୍ରାମ ଅଛି କହିଲେ ବାଇଶ ଗ୍ରାମ ଅଛି ଦାମ ପଡ଼ିବ ଲକ୍ଷେ ଛୟାଳିଶ ଚାରିଶହ ତାଠୁ ଏଇଟା ଓଜନ ଅଧିକା ଆଉ ଗୋଟେ ଦିଅନ୍ତୁ ତେତିଶ ଗ୍ରାମ ନଅଶହ କୋଡ଼ିଏ ତେତିଶ ଗ୍ରାମ ନଅଶହ କୋଡ଼ିଏ ଏଇଟା ବି କାଷ୍ଟିଂରେ କାମ ହେଇଛି ଦାମ ପଡ଼ିବ ଦୁଇ ଲକ୍ଷ କୋଡ଼ିଏ ହଜାର ଟଙ୍କା ପଡ଼ିବ ଆଉ ଗୋଟେ ଦିଅନ୍ତୁ ପଇଁତିରିଶ ଗ୍ରାମ ନଅଶହ ଷାଠିଏରେ ଆସିଗଲା ଏଇଟା ପଇଁତିରିଶ ଗ୍ରାମ ନଅଶହ ଷାଠିଏ ପଇଁତିରିଶ ଗ୍ରାମ ନଅଶହ ଷାଠିଏ ପଇଁତିରିଶ ଗ୍ରାମ ନଅଶହ ଷାଠିଏ କେତେ ଟଙ୍କା ପଡ଼ିବ ଦୁଇ ଲକ୍ଷ ତେତିଶ ହଜାର ଟଙ୍କା ପଡ଼ିବ ପୁରା ଜାଲିଦାର କାମ ହେଇଛି ତାପରେ ଭିତରେ ସଂଖ୍ୟା ଲାଖ ପଶିବ ଚଉତିରିଶ ଗ୍ରାମ ପଚାଶ ଏଇଟା ଏଇଟା ଟିକେ ଅଲଗା କାମ ହେଇଛି ଏଇଟାକୁ କ'ଣ କହନ୍ତି କାଷ୍ଟିଂ କାମ ହେଇଛି ନାଇଁ କାଷ୍ଟିଂରେ କାମ ହେଇଛି କେତେ ଟଙ୍କା ଏଇଟା ପଡ଼ିବ
2,21,000 ଟଙ୍କାରେ ଏ ଚୁଡ଼ି ଆପଣଙ୍କୁ ପଡ଼ିବ। चालीस ग्राम चार सौ एटा ओजन अच्छे अच्छे कत पड़े बिना लाख लगे पिंधि हम कि लाख भी लगा हम लगे भी चलो पूरा बहुत ओजनदार अच्छे दरकार कले पिटा पिटी कले भी चलो दबन एटा नहीं पिंधिकी कौन मैडम पिंधिकी पिटिले चलो चलोन ए देख कि काम हीजे कि सुंदर काम हीजे केते ग्राम कहले एटा 40 ग्राम चालीस ये गोटे क्लासिक काम हीजे कि सुंदर काम हीजे देखते ये बंद करदे ये काम चलला ये गोटे प्रकार अलग प्रकार काम बहुत बढ़िया डिजाइन दाम पड़ो ये आपन को 3 लक्ष टा खंडे पाखापाखि 2,50,000 पड़ज 62,000 पड़ज ठीक अच्छे आ गए दिं एकचाश ग्राम 560 ब्यूटीफुल एटा भी कास्टिंग रही मीना काम हो पक्का मीना काम पूरा बाघ छाल भाया यहाँ मीना काम ना कौन काम पूरा जालीदार काम हो देखो कि डिजाइन केते ग्राम अच्छे 2,70,000 आस आस 40 ग्राम के 41 ग्राम 560 अच्छे दिखा आ गए दिखा 37 ग्राम 450 मत शुभिला 130 ग्राम बड़े पक्का मीनार काम हो 37 ग्राम मान 37 ग्राम बोली जान दिखा आप दाम पड़ ये 2,43,000 टाँह पड़ो ठीक अच्छे 40 ग्राम 560 ए चूड़ी 40 ग्राम 560 दाम पड़ो 2,64,000 टाँह 2,64,000 टाँह एटा डिजाइन गुड़ाक देखा एम डिजाइन गुड़ाक आपजे कौटे संख्यारे पाइबे जो ओजन रही से ओजन रही मिल जाव आपन जदि दुकान को आनी तो रिव्यू लिखु दुकानटा केमती लगला आपण आसते डिस्काउंट दवापाई केमती केत कह पड़ा थे कहले ना हो गला काम डिजाइन सब केमती अच्छी स्टाफ सब केमती आपन को कोऑपरेट कले सब जिन लिखे ना न लिखले मुझे जानवे केमती ये केत ग्राम अच्छी 40 ग्राम 560 दाम पड़ो 2,64,000 आपने देखुं आपने जहाँ कौन मुझे मानुच आ गए दि 41 ग्राम 460 ये गोटे मैट फिनिश अच्छी नहीं मैट फिनिश अच्छी डिजाइन गुड़ा देखते कमी बढ़िया डिजाइन है बढ़िया डिजाइन कत पड़ो ये 2,70,160 टंका पड़ो ठीक अच्छे आ गए दिखा 43 ग्राम 850 टंकारे होची संख्या 43 ग्राम 850 टंकारे ना कौन ग्राम ग्राम रे कि डिजाइन है जेटा 43 ग्राम देखो कत पड़ो ये 2,84,700 टाँह ठीक अच्छे आ गए दिखा 44 ग्राम 170
चौवालीस ग्राम शहे सत्तरी इटा प्लैटिनम ही चीना प्लैटिनम पॉलिश है कितने ग्राम अच्छी कर ले इटा चौरालीस ग्राम शहे सत्तर दाम पड़ी हो दुई लक्ष पंद्रह हजार टंगा दिखा गोटे दिखा यहाँ गुआ डिजाइन बर्तन बाहर यहाँ के ओजन के अड़चाश ग्राम चार शे टा पड़ो कह तीन लक्ष तीन लक्ष चौदह हजार टाँगा ठीक अच्छे आ गए दिंतु कि सुंदर है देख देखिले देखा इच्छा हो आउट आसला चारिटा पीस अच्छे नुआ टाइप डिजाइन अच्छे चारिटा पीस जन नवाक पड़ो ना दी दीटा पीस ना भी दबा दीटा ना भी चलो कि चारिटा पीस ओजन के चौसठ ग्राम छः षाठी कि बतीस ग्राम रही आपर दीटा पीस ना बतीस ग्राम भी दीटा पीस नहीं पारे आप के पड़ी चौसठ ग्राम टाक तीन लक्ष चार लक्ष कोड़े हजार जदि दीटा ने दुई लक्ष दस हजार टंका बोली जानी था चूड़ी गुड़ाक कि सुंदर है दाम तो अच्छे कौन करिया सुना आज्ञा कौन दाम तो पड़ो आप गोटे दिंतु यहाँ भी चार्टा पट हाँ कौन खाली चार चार्टा आसला हाँ कते ग्राम अच्छे एटा चारटा को सर 35 ग्राम 780 अछि 35 ग्राम 780 अछि दाम पड़िवो 432300 चारटा को 232000 त माने दीटा को 115000 बोली जानि थान तो अपन चारटा अपन नै परिवे 232000 पिंदिवे आ एटा दीटा को दीटा को पड़िवो 210000 एटा ओजन अछि एका ओजन रे अछि आउट देन घर में कौन मना कर रहा है घर में एटा कितने ग्राम सर 46 ग्राम 870 46 ग्राम 870 46 ग्राम 870 अच्छे 46 ग्राम कितने टाँग पड़ो 3,04,000 टाँगा पड़ो बढ़िया बढ़िया डिजाइन सब लास्ट को देखा हाला नहीं आउ कत पड़ी देख इटा के ग्राम अच्छे कहते कि चालीस ग्राम अच्छे सुंदर इटा के ग्राम अच्छे इटा ओजन थी चौवन ग्राम कत टा पड़ो ये कत टा पड़ो तीन लक्ष पचास हजार पड़ो चौवन ग्राम अच्छी तीन लक्ष पचास हजार पड़ो पूरा ब्यूटीफुल आम आज आपन को लास्ट आड़ भी जोड़ा देखलु से बढ़िया बढ़िया डिजाइन थी आम देखलु
ଆପଣଙ୍କୁ ଏତେ ସବୁ ଜିନିଷ ଦେଖେଇଦେଲେ ଆପଣ ଏତେ ସବୁ ଜିନିଷ ଏତିକି ଜିନିଷ ଆପଣଙ୍କୁ ଦେଖେଇଲେ ଏତିକି ଜିନିଷ ଏତିକି ଜିନିଷ ମ୍ୟାଡ଼ାମ୍ ରଖିବା ହଁ ସମସ୍ତଙ୍କୁ ଜଣେଇଦେବା ନମସ୍କାର ନମସ୍କାର ନମସ୍କାର